କ'ଣ ତୁମେ ଆସିବ ମୋ ଚିତାକୁ ଅଗ୍ନି ଦେବାକୁ? ଯେତେବେଳେ ମୋ ବିଦାୟ ନେଇ ସାରିଥିବେ ଦୁନିଆର ରଙ୍ଗମଞ୍ଚରୁ, ମୋର ଶେଷ ଚିହ୍ନ ମୋ ଚିତାର ଭସ୍ମକୁ ସ୍ପର୍ଶ କରି ତୁମ ମୁକ୍ତି ଦେବ। ଗୋଟେ ସ୍ୱପ୍ନ ଥିଲା ମୋର, ତୁମକୁ ଛାତିରେ ଲଗେଇ ଜାବୁଡ଼ି ଧରିବାକୁ, ତୁମ ସହିତ ଶ୍ରୀକ୍ଷେତ୍ର ବୁଲି ଆସିବାକୁ। କିନ୍ତୁ ଏବେ ମୋ ସ୍ମୃତିକୁ ଛାଡ଼ି ତୁମକୁ ଆଗକୁ ବଢ଼ିବାକୁ ହେବ। ଆଉ ମୋ ଅସ୍ଥି ପାଉଁଶ ସବୁକୁ ଅଳ୍ପ ଅଳ୍ପ କରି ଭସେଇ ନେବ ତୁମରି ହାତରେ, ଶେଷତକ ଜ୍ଞାନେନ୍ଦ୍ରୀ ମହାନଦୀରେ। ଆଜି ଜୀବନ ମୃତ୍ୟୁ ଭିତରେ ଫସି ରହିଛି ମୁଁ। କହିବାକୁ ତ ବହୁତ କିଛି ଅଛି, କିନ୍ତୁ ଏବେ ସବୁକିଛି ଧୀରେ ଧୀରେ ଭୁଲିବାକୁ ଲାଗୁଛି ମୁଁ। ଆଜି ଯାଏଁ କେବେ କହିପାରିନି, ଚାଲ ଆଜି କହୁଛି। ହଁ, ତୁମକୁ, ଆଉ କେବଳ ତୁମକୁ ହିଁ ଭଲ ପାଏ। ଯଦି ଆଜି ମୃତ୍ୟୁ ବଦଳରେ ଜୀବନ ମିଳେ, ତେବେ ଏ ଶେଷ ଚିଠି ମୋ ପାଖରେ ହିଁ ରଖିବାକୁ ମୁଁ ଚାହିଁବି। ଆଉ ଯଦି ଶ୍ମଶାନରେ ମୋର ଶେଷ ଠିକଣା ହୁଏ, ଆପଣେଇ ନେବ ମୋର ଏ ଶେଷ ଚିଠିକୁ। କଥା ଦଉଛି, ଆର ଜନ୍ମରେ ମୁଁ କେବଳ ତୁମର ହିଁ ହେଇ ଆସିବି। ଆର ଜନ୍ମରେ ମୁଁ କେବଳ ତୁମର ହିଁ ହେଇକି ଆସିବି।